जय मा मंगला जगत जननी मा मंगला जगतर कल्याण करंतु। नमस्कार दर्शक बंधु, मुझे ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानको स्वागत करूछ। आपण का आज राशि फल सह आज दिन केमिति कटेबे कौन करिबे अशुभ ग्रह मानक प्रतिकार कौन रही आज पंजिका आसंतु प्रथम जानिबा। आज हूँ 2020 मसीहा जुलाई मास 14 तारीख मंगलवार, मिथुन मास 30 दिन, श्रावण मास कृष्ण पक्ष नवमी तिथि, अश्विनी नक्षत्र मेष राशि चंद्रमा विद्यमान कर। आज मकर राशि घात बार, मेष राशि घात चंद्र। आज दिन में लाउ न खाइले शरीर सुस्थ रसंतु जाना आज शुभ समय। प्रातः 5:20 मिनिट रु 6:56 मिनिट, सकाळ 9:42 मिनिट रु 12:17 मिनिट, दिन 4:48 मिनिट रु 5:31 मिनिट, संध्या 6:26 मिनिट रु 7:07 मिनिट, रात्र 9:09 मिनिट रु रात्र 10:02 मिनिट। ये थिला आज शुभ समय। यही शुभ समय मध्यरे जदि कोनोसी कार्य करिबाकु चाहुथांते ताहाले निर्विघ्न रे आरंभ करिपारिबे। एबे जानिबा 12टी राशि केमिति कटिबा। आज प्रथमे मेष राशि। मेष राशि जात व्यक्ति मानंकर दृढ़ आत्मविश्वास द्वारा समस्त बाधा विघ्न को अतिक्रम करी आगुकु बढ़िबार योजना सफल हो। व्यवसाय प्रसार प्रचार फलरे अत्यधिक लाभ होबा सह आर्थिक क्षेत्र में मध्य उन्नति देखादब। कर्म क्षेत्र में सहयोग प्रेरणा पाई सम्मान लाभ करिवे। पारिवारिक क्षेत्र में सुख शांति प्राप्ति हो। दाम्पत्य सुख में आशाजनक फल प्राप्ति हो। रास्ता घाटे यथेष्ट सतर्क ही चल प्रचल होबा अत्यंत जरूरी। धार्मिक कार्य कौन विवादीय घटन नीरवता अवलंबन नक क्षति में पड़ पारती। शिक्षार्थी मानक अध्ययन बाधा उपजी पारे से सतर्कता अवलंबन करंतु। भोकिला लोक मानक निराश करंतु नी, देखिबे दिन भल कटे पारे। जानिबा वृष राशि जात व्यक्ति मानक केमिति कटिबा। आज व्यवसायी माने नूतन वाणिज्य परिकल्पना करी भल लाभ करी पारिबे। पारिवारिक क्षेत्र में संपर्क वृद्धि होबा फलरे आर्थिक क्षेत्र में परिवर्तन हब। धर्मानुष्ठान दिगर प्रेरणा मिल। मित्र बहुत साहय सहयोग मिलवा फल मानसिक शांति अनुभव करेंगे। राजनीति क्षेत्र में सफलता लोक संपर्क आत्मसंतोष बढ़ेब। कर्म क्षेत्र में अनेक दिन अभिलाष पूर्ण हो पाए। निकट संपर्क प्रशंसित हे। शिक्षा क्षेत्र में सफलता मिल। टा पैसा प्रति अत्यंत सतर्क रही। गोमाता किसी खावाक दिखाई देखिए दिन भल कटे पारे। जाना मिथुन राशि जात व्यक्ति मानकर केमिति कटिबो। आज व्यवसाय उत्साह उद्दीपना वृद्धि पाइब। कर्म क्षेत्र में चिंता भावना दूर हो। धन उपार्जन करने नूतन योजना प्रस्तुत करिपारंती। सामाजिक क्षेत्र में सफलता पाइबा अधिक धा दौड़ पड़ी पारे। पुरुणा रोग उपशम सह स्वास्थ्य आशाजनक परिवर्तन देखादब। आर्थिक दृष्टिकोण अनुकूल रहिबो। सरकारी क्षेत्र में संपर्क वृद्धि होबा सह जगह जमी गृह वाहन आदि आज क्रय करिवार सुजोग मध्य पाइपारिबे। पारिवारिक क्षेत्र में सुसंपर्क बजाय रहिबो। देइथिबा कथा कार्य पूरण करिबे। मादक द्रव्य ठारु दूरी रहंतु। गुरुजन मानकु सम्मान दियंतु। देखिबे दिन बहुत भलरे कटेइ दे पारिबे। ये जानिबा कर्कट राशि जात व्यक्ति मानकर केमिति कटिबा। आज शारीरिक कष्ट दूरे जीव मानसिक शांति अनुभव करिबे। सांबादिक माने उद्देश्य को सफल करिबारे मध्य सक्षम होई पारिबे। नूतन कार्य पई आशाई हेई पारंती। कार्य क्षेत्र में नूतन योजना पई सहयोग मिलिबो। मानसिक अशांति दूर हेई जीव। धार्मिक कार्य रुचि वृद्धि सामाजिक प्रतिष्ठा मान सम्मान मध्य वृद्धि हेब। व्यवसाय सफलता पाइबे। परिवार रे कम परिश्रम आशाजनक फल प्राप्ति हो। आर्थिक क्षेत्र में कौन गुरुत्वपूर्ण पदक्षेप नहीं पारती। सांगठनिक कार्य अंश ग्रहण कर प्रशंसा पाइबे। छात्र छात्री मैंने पढ़ापढ़ी में मनोयोग दे पारती। माँ बापा गुरु गुरुजन को प्रणाम करंतु। दिन की आरंभ करंतु बहुत भल दिन कटे पारे। ये जाना सिंह राशि जात व्यक्ति मानक कटिबा।
ସରକାରୀ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ହେବା ଫଳରେ ଆଜି ଖୁସି ହୋଇଯିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇପାରିବେ, କୌଣସି ପ୍ରିୟ ମିତ୍ରଙ୍କ ଯୋଗେ ବ୍ୟବସାୟରେ ବିଶେଷ ଲାଭବାନ ହେବେ, ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ବନ୍ଧୁମିତ୍ରଙ୍କର ସହଯୋଗ ପ୍ରେରଣା ପାଇ ନୂତନ ପନ୍ଥା କିଛି ଅନୁସରଣ କରିପାରନ୍ତି, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେବେ, ସମାଜ ସେବା କରି ସୁନାମ ଅର୍ଜନ କରିପାରିବେ, ଯୋଉ କାର୍ଯ୍ୟରେ ହାତ ଦେବେ ଠିକ୍ ନିର୍ଣ୍ଣୟ କରିପାରିବେ, ଅନାବଶ୍ୟକ ଖର୍ଚ୍ଚ ଯୋଗେ ବ୍ୟଥିତ ହୋଇପାରନ୍ତି, ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ, ପରିବାରରେ ବିଭାଜନ ହେବେ, ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି, ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି, ଧର୍ମକର୍ମରେ ରୁଚି ରହିବ, କୌଣସି ଆଧ୍ୟାତ୍ମିକ କାର୍ଯ୍ୟର ଆୟୋଜନ ମଧ୍ୟ କରେଇ ପାରନ୍ତି, କୋର୍ଟ କଚେରୀ ମାମଲାରେ ଜିଦରୁ ନିବୃତ୍ତ ହେବା ଶ୍ରେୟସ୍କର ହେବ, ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ବଢ଼ିବ, ବିଦ୍ୟାର୍ଥୀମାନେ ପରିଶ୍ରମ ନ ବଢ଼ାଇଲେ ଉତ୍ତମ ରୂପେ ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବ ନାହିଁ। ଗୁରୁକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ, ସୁଖ ସମ୍ପତ୍ତି ଲାଭ ହେବା ସହ ଉଚ୍ଚ ଆଶା ମଧ୍ୟ ସଫଳ ହେବ, ପୁରୁଣା ସମସ୍ୟା ସୁଧୁରିଯିବ, ନୂତନ ବ୍ୟବସାୟ ଆରମ୍ଭ ଯୋଗୁଁ ବ୍ୟବସାୟରେ ଲାଭ ପ୍ରଚୁର ମାତ୍ରାରେ ପାଇପାରିବେ, କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ସମାଧାନ କରି ପ୍ରଶଂସିତ ହେବେ, ବିଦ୍ୟାରେ ଉନ୍ନତି ଘଟିବ ତଥା ଶୁଭଫଳ ମଧ୍ୟ ପ୍ରାପ୍ତି ହେବ, ରାଜନୀତିରେ ପ୍ରଶଂସିତ ହେବେ, ଭାତୃବିବାଦ ପଡ଼ୋଶୀ କଳହର ସମାଧାନ ହୋଇଯିବ, ଜନସମାଜରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ, ଭାଇ ବନ୍ଧୁ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ, ସମ୍ମାନର ସହିତ ଦିନଚର୍ଯ୍ୟା କରି ଚଳିବାରେ କୌଣସି ବାଧା ଉପୁଜିବ ନାହିଁ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶରୀର ସୁସ୍ଥ ରହିବା ସହ ମାନସିକ ଶାନ୍ତି ଅନୁଭବ କରିବେ, ଗୃହାରମ୍ଭ ଦୂରଯାତ୍ରା ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରିବେ, ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରନ୍ତି, ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ ପଦମର୍ଯ୍ୟାଦା ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କଠାରୁ ମଧ୍ୟ ସମ୍ମାନ ମିଳିବ, ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ମାନ ସମ୍ମାନ ବୃଦ୍ଧି ହେବ, ପୁରାତନ ରୋଗରୁ ମୁକ୍ତି ମିଳିବ, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ, ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ, ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ, ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ, ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନଙ୍କ ଉନ୍ନତିରେ ଖୁସି ହୋଇଯିବେ, କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ, ବ୍ୟବସାୟରେ ଉଧାର ଦେଇ ଫେରିପାଇବା କଷ୍ଟକର ହେବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, ବାଦ ବିବାଦ ମାଲି ମକଦ୍ଦମାରେ ମଧ୍ୟ କୃତକାର୍ଯ୍ୟ ହେବେ, ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ, ଦାମ୍ପତ୍ୟ କଳହର ମଧ୍ୟ ସମାଧାନ ହୋଇଯିବ, ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ, ପାରିବାରିକ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ, ପ୍ରିୟଜନମାନେ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମଳିନ ରହିବ, ଭଲମନ୍ଦ ବିଚାର ନ କରି ଯେକୌଣସି କାର୍ଯ୍ୟ କଲେ ବିପଦରେ ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସହଯୋଗୀମାନେ ସହଯୋଗ କରିବା ଫଳରେ ବ୍ୟବସାୟରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଭଲ ଲାଭ ପାଇବେ, ପାରିବାରିକ କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ବନ୍ଧୁବାନ୍ଧବଙ୍କ ଦିଗରୁ ସ୍ୱାର୍ଥ ପ୍ରବଣତାର ଅଭିବୃଦ୍ଧି ଘଟିବ, ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ, କୋର୍ଟ କଚେରୀ ମାମଲାରେ ହାତେ ମାପି ଚାଖେଣ୍ଡେ ଚାଲିବା ନିତ୍ୟାନ୍ତ ଦରକାର, କ୍ରୋଧ ନିୟନ୍ତ୍ରଣ ନ ରଖିଲେ କ୍ଷତିରେ ପଡ଼ିପାରନ୍ତି, ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ଉଚିତ, ଆୟ ତୁଳନାରେ ବ୍ୟୟ ବହୁତ ଅଧିକ ହୋଇପାରେ, ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବା ପାଇଁ ମଧ୍ୟ ଉଦ୍ୟମ କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, ଅସୁସ୍ଥ ବୃକ୍ଷ ମୂଳରେ କ୍ଷୀର ଆଉ ଗୁଡ଼ ପଣା କରି କିଛି ଢାଳି ଦେଇକରି ପ୍ରଣାମ କରି ଆସନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଅଛି। ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଇ ଆଦୃତି ମାନ୍ୟତା ଅର୍ଜନ କରିବେ, କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଆଉ ନ୍ୟାୟ ମିଳିବ, ସାମ୍ବାଦିକମାନେ କୌଣସି ଶୁଭ ସମାଚାର ଶୁଣିବାକୁ ପାଇବେ,
ରାଜନୀତି କ୍ଷେତ୍ରରେ ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସାହସ ବାନ୍ଧିବେ, ନିର୍ମାଣଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ବ୍ୟବସାୟ କ୍ଷେତ୍ରରେ ଆୟ ବୃଦ୍ଧି ହେବା ଫଳରେ କ୍ଲାନ୍ତି ଅବସନ୍ନତା ଜନିତ ଆଳସ୍ୟ ଭାବ ଆଜି ଦୂରେଇ ଯିବ, ଶାରୀରିକ ମାନସିକ ସ୍ଥିରତା ଦେଖାଦେବ, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟ କ୍ଷେତ୍ରରେ କାରବାରର ଗତି ରୀତିରେ ପରିବର୍ତ୍ତନର ଆଶଙ୍କା ନାହିଁ। କର୍ମକ୍ଷେତ୍ରରେ ପରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିପାରନ୍ତି, ମାଲିମ କଦମାରେ ନିଜ ପକ୍ଷ ସବଳ ରହିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରେ ଉନ୍ନତି ଘଟିବ, କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତ ଆଦି କ୍ଷେତ୍ରରେ ମଧ୍ୟ ସମ୍ମାନିତ ହୋଇପାରନ୍ତି, ବନ୍ଧୁଙ୍କୁ ଆପ୍ୟାୟତ କରିବାରେ ସମର୍ଥ ହେବେ, ଅଧିକ ପରିଶ୍ରମ ଫଳରେ ସ୍ୱାସ୍ଥ୍ୟ ପ୍ରଭାବିତ ହେବ ଏବଂ ଦୁର୍ବଳ ମଧ୍ୟ ଅନୁଭବ କରିପାରନ୍ତି। ଯାହାର ବେଶି ଉପକାର କରିଥିବେ ତାଦ୍ୱାରା ବେଶି ଆଘାତ ମଧ୍ୟ ସହିବାକୁ ପଡ଼ିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ, ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।